ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କରୋନା ଭୂତାଣୁ ସଂକ୍ରମଣର ଦୃଢ଼ ସଂକ୍ରମଣକୁ ମୁକାବିଲା କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ ସହରାଞ୍ଚଳରେ ଆସନ୍ତା 24 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 2 ଦିନ ତରଭା ସହରରେ କେବଳ ଅତ୍ୟାବଶ୍ୟକୀୟ ସେବାରେ ଜଡ଼ିତ ଥିବା କାର୍ଯ୍ୟାଳୟ, ଅନୁଷ୍ଠାନ ତଥା ଦୋକାନ ବ୍ୟତୀତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତଦନୁଯାୟୀ ଡାକ୍ତରଖାନା, ଅଗ୍ନିଶମ ସେବା, ପୌର କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପ, ଗ୍ୟାସ୍ ବିତରଣ ସଂସ୍ଥା, ଟେଲିକମ୍ ଓ ବିଦ୍ୟୁତ୍ ସେବା, ଗ୍ରୋସରୀ ଓ ଦୁଗ୍ଧ ଯୋଗାଣ ସେବା, ଔଷଧ ଦୋକାନ, ଏଟିଏମ୍ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ଇତ୍ୟାଦି ଖୋଲା ରହିବ। ଏତଦ୍ବ୍ୟତୀତ ପୂର୍ବପରି ଘୋଷଣା ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ଏବଂ COVID-19 ସମ୍ବନ୍ଧୀୟ ଅନ୍ୟାନ୍ୟ କଟକଣା ବଳବତ୍ତର ରହିବ। ଯେଉଁ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏହାର ଖିଲାପ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିବେଦକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ତରଭା।